ମୋ ନାଁ ହେଉଛି ଜଗନ୍ନାଥ ଚାଟାର୍ଜୀ। ମୁଁ ଏଇ ମା ଜାନକୀ ସ୍ୱାସ୍ଥ୍ୟ ମିଶନର ବୋର୍ଡରେ ମେମ୍ବର ଅଛି। ଆଜି ଆମର ଯେଉଁ ପ୍ରୋଗ୍ରାମ ମା ଜାନକୀ ସ୍ୱାସ୍ଥ୍ୟ ମିଶନ ଆଉ ବିଭୂତି ଫାଉଣ୍ଡେସନ ତରଫରୁ, ଏଇଟା ଯେଉଁମାନେ ସମାଜ ପାଇଁ ଉଚ୍ଚକୋଟୀର କାମ କରନ୍ତି, ଯେଉଁ ମନୁଷ୍ୟମାନଙ୍କର କାମ ପାଇଁ ଆମେ ଲାଭାନ୍ୱିତ ହେଉ, ତାଙ୍କୁ ସମ୍ମାନ ଦେଇକି ଆମେ ସେଥିରୁ କିଛି ଗୌରବ ତାଙ୍କଠୁ ଆଣିବା ପାଇଁ ଚେଷ୍ଟା କରୁ। ଆଉ ଏମିତି ଏଇ ଯେଉଁ ପ୍ରୋଗ୍ରାମଟି ଏମିତି ଆଗକୁ ବି ଲାଗି ରହିବ, ପୂର୍ବରୁ ବି ହେଇଛି, ହଁ ପୂର୍ବରୁ ବି ହେଇଛି। ମୋ ନାଁ କିଶୋର ଚନ୍ଦ୍ର ଜେନା, ବିଶ୍ୱ ବିଭୂତି ଫାଉଣ୍ଡେସନର ଡାଇରେକ୍ଟର ଅଛି। ଆମର ବିଶ୍ୱ ବିଭୂତି ଫାଉଣ୍ଡେସନ 2011 ମସିହାରେ ଆମେ ଆରମ୍ଭ କରିଥିଲୁ। ପୂଜ୍ୟ ପୂଜା ନୀତିକୁ ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆରମ୍ଭ କରିଥିଲୁ। ଆମେ ବର୍ତ୍ତମାନ ବିଶ୍ୱ ବିଭୂତି ଫାଉଣ୍ଡେସନ ଏବଂ ଜାନକୀ ସ୍ୱାସ୍ଥ୍ୟ ମିଶନ ତରଫରୁ କୃତି ସମ୍ମାନ 2022 ଆମେ ସମ୍ମାନିତ କରିବା ପାଇଁ ସମ୍ମାନିତ କରୁଛୁ ଆମର ତିନି ଜଣ କୃତି ସନ୍ତାନ, ଉତ୍କଳର ତିନି ଜଣ କୃତି ସନ୍ତାନଙ୍କୁ। ତେଣୁ ଏହାର ମୋଟ ହେଲା ଟୁ ଫାଇଣ୍ଡ ଆଉଟ୍ ଦି ହିଡ଼ିଣ୍ଟେଣ୍ଟସ୍ ଅଫ୍ ଓଡ଼ିଶା ମ୍ୟାପ୍, ପ୍ଲସ୍ ଆମର ଯେଉଁ ସଂସ୍କୃତି ସ୍ୱାସ୍ଥ୍ୟ, ଏହି ଦୁଇଟାକୁ ଆଗେଇ ନେବା ପାଇଁ ଏହାର ଗୋଟେ ହେଲା ମେନ୍ ମୋଟୋ।